ନମସ୍କାର ଦର୍ଶକ ବନ୍ଧୁ, ମୋର ସମ୍ବଲପୁରୀ ନ୍ୟୁଜ୍ରୁ ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ପିଏମ୍ କିଷାନର ନେଇକରି ବଡ଼ ଅପଡ଼େଟ୍ ଆସିଯାଇଛି। 22ତମ କିସ୍ତି ପଇସା ଦେଖନ୍ତୁ ଆସିବାକୁ ଯାଉଛି। 22ତମ ଯେଉଁ 22ତମ ଇନଷ୍ଟଲମେଣ୍ଟ ପଇସା ଦେଖନ୍ତୁ, ଯେନ୍ ଚାଷୀମାନେ ଏହି ପର୍ଯ୍ୟନ୍ତ ଫାର୍ମର ଆଇଡ଼ି ରେଜିଷ୍ଟ୍ରେସନ୍ କରିନାହିଁ, ସେମାନେ କରିନିଅନ୍ତୁ। ଦେଖନ୍ତୁ, ଇ କେୱାଇସି ଯେନ୍ ଚାଷୀ ଭାଇମାନେ କରିନାହିଁ, ସେମାନେ କରିଦିଅନ୍ତୁ। ଆଉ ଯେଉଁ ଭାଇମାନେ ଏହି ପର୍ଯ୍ୟନ୍ତ ଆଧାର ଲିଙ୍କ ନେଇ କରି, ବ୍ୟାଙ୍କରେ ଡିବିଟି ଲିଙ୍କ ନେଇ କରି, ସେମାନେ ଟିକେ ବହୁତ ଜଲ୍ଦି କରିଦିଅନ୍ତୁ। ଦେଖନ୍ତୁ, ସରକାରୀ ଯୋଜନାର ଯେତେ ପଇସା ଆଇବାର ଥିଲା, ଯେନ୍ ପଇସା ମାନେ ଆଇବାର ଥିଲା, ଏବେ ଆସିବାକୁ ଯାଉଛି। ଦେଖନ୍ତୁ, ଏହି ମାସ ସୁଦ୍ଧା ଆସିଯିବ ପିଏମ୍ କିଷାନର 22ତମ କିସ୍ତି ପଇସା। ଦେଖନ୍ତୁ, ଯେନ୍ ଚାଷୀ ଭାଇମାନେ ଏହି ପର୍ଯ୍ୟନ୍ତ କରିନାହିଁ, ସେମାନଙ୍କ ପାଇଁ ବଡ଼ ଅପଡ଼େଟ୍ ଏଇଟା। ଆପଣଙ୍କ ପାଖରେ ବହୁତ ଅଳ୍ପ ଦିନ ଅଛି, ଆପଣମାନେ କରିନିଅନ୍ତୁ। ଦେଖନ୍ତୁ, ଅନେକ ଚାଷୀ ଅଛନ୍ ଯେ ଏହି ପର୍ଯ୍ୟନ୍ତ ବି ପଇସା ପାଉନି। କେତେଟା ଦୁଇଟା, ତିନିଟା, ଚାରିଟା କିସ୍ତି ଲେଖାନ୍ ପାଇଛନ୍ତି ଆଉ ଏବେ ବି ସେମାନେ କିଛି ସେଥିର ଧ୍ୟାନ ଦେଉନି ଆଉ କିଛି ଯୋଗାଯୋଗ କରୁନାହିଁ ଯେ ସେମାନେ ଏହି ପର୍ଯ୍ୟନ୍ତ ବି ସେମାନେ ପଇସା ପାଉନି। ଚାରିଟା, ପାଞ୍ଚଟା ଲେଖାନ୍ କିସ୍ତି ପାଇଲା ପରେ ସେମାନେ ଏବେ ବି ସୁଦ୍ଧା ସେମାନେ ପଇସା ପାଉନି। ସେଥିର୍ଲାଗି ଆପଣମାନେ ଯେ ଚାଷୀ ଭାଇମାନେ ଯେନ୍ମାନେ ପାଉଛନ୍ ରେଗୁଲାରଲି, ସେମାନେ ଟିକେ ଆପଣଙ୍କ ବ୍ୟାଙ୍କ ଖାତାକୁ ସବୁବେଲେ ଟିକେ ରନିଂ ରଖନ୍ତୁ। ଆଉ ସବୁବେଲେ ଆପଣମାନେ ଟିକେ ବ୍ୟାଙ୍କକେ ଗଲେ କେୱାଇସି, ଆଧାର ଲିଙ୍କ, ଡିବିଟି ଲିଙ୍କ ଏଇଟା ଟିକେ ସବୁବେଲେ ଯାଞ୍ଚ କରିବେ। ଯାଞ୍ଚ କରିଲେ ଆପଣଙ୍କ ସରକାରୀ ଯୋଜନାର ପଇସା ଆସିପାରେ। ଦେଖନ୍ତୁ, ସେଥିପାଇଁ ଆପଣମାନେ ସେଇଟା ସବୁବେଲେ ଟିକେ ଗଲେ ବ୍ୟାଙ୍କକୁ ଯାଞ୍ଚ କରିନେବେ। ଯାଞ୍ଚ କରିଲେ ହିଁ ଆପଣଙ୍କୁ କିଛି ସେଇଠି ପଇସା ନେବେନି, ଆପଣମାନେ ଯାଞ୍ଚ କରାଇଦେବେ। ଯାଞ୍ଚ କରିଲେ କ'ଣ କି ଆପଣମାନଙ୍କ ମନରେ ଯେନ୍ ଡାଉଟ୍ ଥିବା, ଆମର ସରକାରୀ ଯୋଜନାର ପଇସା କେଉଁ କାରଣରୁ କଟୁଛି କ'ଣ, ସେଥିପାଇଁ ଆପଣମାନେ ଜାଣିଯିବେ। ଆଜ୍ଞାମାନେ, ତୁମେ ଜାଣିଯିବ। ସେଥିର୍ଲାଗି ଯେତେ ବି ସରକାରୀ ଯୋଜନାର ପଇସା ଆସେ, ସେଇ ଆଧାର ବେସ୍ରେ ହିଁ ଆସେ, ଡିବିଟି ଲିଙ୍କରେ। ଦେଖନ୍ତୁ, ସେଥିପାଇଁ ଆପଣମାନେ ଡିଜିଟାଲ୍ ହିସାବରେ ଆସେନି, ସେଇଟା ଆଧାର ଲିଙ୍କ ହିସାବରେ ଆସେ, ଆଧାର ବେସ୍ରେ ସେଇଟା। ସେଥିପାଇଁ ଆପଣମାନେ, ଆଜ୍ଞାମାନେ, ଯାଇକରି ଟିକେ ଆପଣଙ୍କ ବ୍ୟାଙ୍କ ଖାତାକୁ ଟିକେ, ଆଜ୍ଞାମାନେ, ବହୁତ ଜଲ୍ଦି ଚେକ୍ କରିନେବେ। ଯେନ୍ ଚାଷୀ ଭାଇମାନେ ମୋର ପିଏମ୍ କିଷାନର ଯେତେ ହିତାଧିକାରୀ ଚାଷୀ ଭାଇମାନେ ଯୋଗ୍ୟ ଅଛନ୍, ସେମାନଙ୍କ ପାଇଁ ବଡ଼ ମୌକା ଏଇଟା। ସେଥିର୍ଲାଗି ଆପଣମାନେ ଦେଖନ୍ତୁ, ଯେତେ ବି ଆପଣମାନେ ବହୁତ ଜଲ୍ଦି ପିଏମ୍ କିଷାନର 22ତମ କିସ୍ତି ପଇସା ଆସିବାକୁ ଯାଉଛି, ଆପଣମାନେ କିଛି ଦିନ ୱେଟ୍ କରନ୍ତୁ। ଦେଖନ୍ତୁ, ଏଇ 22ତମ କିସ୍ତି ପଇସା ଯେଉଁଟା ଏହି ମାସ ସୁଦ୍ଧା ନା ତ ମାର୍ଚ୍ଚ ମାସେ ମିଳିବ ବୋଲି ସୂଚନା ଆସୁଛି। ଦେଖନ୍ତୁ, ମୋର ହିସାବରେ ତ ସରକାର ଯେଉଁ ସରକାର ଯେତେ ବି ପଇସା ଦେଇ ଆସିଛନ୍ତି ଏବେ ପର୍ଯ୍ୟନ୍ତ, ଯେଉଁ 21ତମ କିସ୍ତି ପଇସା ଯେଉଁ ଦେଇ ଆସିଛନ୍ତି ସରକାର, ଦେଖନ୍ତୁ, ସରକାର ଯେତେବେଳେ ବି ପଇସା ଦିଅନ୍, ସେତେବେଳେ କିଛି ନା କିଛି ଗୋଟେ ପର୍ବପର୍ବାଣିରେ ହିଁ ସରକାର ପଇସା ଦିଅନ୍ତି। ସେଥିପାଇଁ ମୋର ହିସାବରେ, ଆପଣମାନଙ୍କୁ କେମିତି ଲାଗିବ ଦେଖନ୍ତୁ, ମୋର ହିସାବରେ ଯେନ୍ ମୁଁ କହୁଛି ଯେ ହୋଲି ଫେଷ୍ଟିଭାଲରେ ସରକାର 22ତମ କିସ୍ତି ପଇସା ଦେଇପାରନ୍ ଡଗଲ ଲାଗୁଛେ। ସେଇଟା ମୁଁ ଗ୍ୟାରେଣ୍ଟି କହିପାରିବିନି। କ'ଣ ପାଇଁ କି ସବୁବେଳେ ଯେତେବେଳେ ସରକାର ପଇସା ଦେଉଛନ୍ତି ତ ସରକାର କିଛି ନା କିଛି ଗୋଟେ ପର୍ବପର୍ବାଣିରେ ହିଁ, ଫେଷ୍ଟିଭାଲରେ ହିଁ ପଇସା ଦଉଛନ୍। ସେଥିର୍ଲାଗି ମୁଁ ହିସାବରେ ହୋଲିରେ ଦେଇପାରନ୍ ଡର ଲାଗୁଛି, ମାର୍ଚ୍ଚ ମାସ 4 ତାରିଖ ନା ତ ଏଇ ମାସର କିଛି ଦିନ ପରେ ଦେଇପାରନ୍ତୁ। ଏହି ପର୍ଯ୍ୟନ୍ତ କୌଣସି ଡେଟ୍ ଆସିନାହିଁ। ଆପଣମାନେ ସେଥିଲାଗି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଟିକେ କରିଦିଅନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଅଲ୍ ଘଣ୍ଟି ବଟନ୍ ଦବାଇ ରଖନ୍ତୁ। ଯେତେ ବି ଆମ ପାଖକୁ ଆସିବ ପିଏମ୍ କିଷାନର ଯେତେ ବି ନୂଆ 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 ଭିଡ଼ିଓ, ଯେତେ ବି ସରକାରୀ ଯୋଜନାର ଯେତେ ବି ଆପଣଙ୍କ ପାଖକୁ ଆସିବ, ଆପଣମାନେ ଦେଖିପାରିବେ। ଦେଖନ୍ତୁ ଆଜ୍ଞାମାନେ, ଯେତେ ଜଲ୍ଦି ଆପଣମାନେ କରିବେ ମୁଇଁ ଯେନ୍ କଥା ମାନେ କହିଛେଁ, ସେ କଥା ମାନେ ଯଦି କରିଦେଉଛନ୍ ତ ଆପଣଙ୍କ ପଇସା ଅଟକିବନି। ସେଥିର୍ଲାଗି ସେତେବେଲେ ମୋତେ କହିବେନି କି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା ସବୁବେଲେ ଖାଲି ଆସୁଛେ ଆରୁ କିଛି ନା କିଛି ବକୁଛେ ଆଉ ଯାଉଛେ। ସେଥିର୍ଲାଗି ଭାଇମାନେ, ମୁଇଁ କହିଦେଉଛି, ମୋର ଅଜା ଅଙ୍କଲ୍ ସମସ୍ତେଙ୍କ ପାଇଁ ଏହି ଭିଡ଼ିଓ ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗଲା video, like, subscribe, comment, share କରିଦିଅନ୍ତୁ। 22ତମ କିସ୍ତି ପଇସା ବହୁତ ଜଲ୍ଦି ମିଳିବାକୁ ଯାଉଛି। ଆପଣଙ୍କ ବ୍ୟାଙ୍କ ଖାତାକୁ କ୍ରେଡ଼ିଟ୍ ହେବ 2000 ଟଙ୍କା। ଆପଣମାନେ ଦେଖନ୍ତୁ, ସରକାର, କେତେ ଲୋକ ୟୁଟ୍ୟୁବର୍ କହିଛନ୍ତି କି 3000 ଟଙ୍କା ଏହି 22ତମ କିସ୍ତିରେ ଆସିବ ବୋଲି। ଦେଖନ୍ତୁ, ଏହି ପର୍ଯ୍ୟନ୍ତ କୌଣସି ଘୋଷଣା ହେଇନାହିଁ କି କୌଣସି ସରକାରୀ ନ୍ୟୁଜ୍ ଆସିନାହିଁ। ଦେଖନ୍ତୁ, ସରକାର ତରଫରୁ କୌଣସି ନ୍ୟୁଜ୍ ଆସିନାହିଁ କି ସରକାର ଘୋଷଣା କରିନାହିଁ। ସେଥିର୍ଲାଗି ଆପଣମାନେ ଯେଉଁଟା ପାଉଥିଲେ, ସେଇଟା ହିଁ ଆମେ କହୁଛୁ। ଯେଉଁ ବାର୍ଷିକ ତିନିଟି କିସ୍ତିରେ 2 2 ହଜାର ଟଙ୍କା, 6000 ଟଙ୍କା ମିଳୁଥିଲା, ସେହି ହିସାବରେ ଆମେ କହୁଛୁ ଆଉ ସେହି 2000 ଟଙ୍କା ମିଳିବ ବୋଲି ଆଶା ରହିଛି। ଦେଖନ୍ତୁ, ଯଦି ସରକାର ବଢ଼ାଉଛନ୍ତି, ବହୁତ ତାଙ୍କ ପାଇଁ ବଡ଼ ଅନୁରୋଧ, ଆଉ କିଛି ନାହିଁ। ଦେଖନ୍ତୁ, ସେଥିପାଇଁ ଆପଣମାନେ ଯଦି ପାଉଛ ତ କେତେ ଟଙ୍କା କାହା ଖାତାକୁ ଆସିଲା, ଆପଣମାନେ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାଇବେ କି ପି ଏମ୍ କିଷାନର କେତେ ଟଙ୍କା ଆସିଛି ଯେ ମତାମତ ଦେବେ ଭିଡ଼ିଓ ମାଧ୍ୟମରେ। ଏତିକି କହୁଛି ଆଜି ପାଇଁ ଆପଣମାନଙ୍କର ଲାଗି। ଦେଖନ୍ତୁ, ଆପଣମାନେ ଯଦି ଭିଡ଼ିଓ କେନ୍ କେନ୍ ଜାଗାରୁ ଦେଖୁଛନ୍ତି, ଟିକେ କମେଣ୍ଟ କରିବେ। ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗଲା, ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଆଉ ପି ଏମ୍ କିଷାନର ଲେଟେଷ୍ଟ ଭିଡ଼ିଓ, ଏମିତି ଇନଫର୍ମେସନ୍ ଭିଡ଼ିଓ ଯେତେ ବି ଆସିବ, ଆପଣଙ୍କ ପାଖକୁ ପହଞ୍ଚି ପାରିବ। ପି ଏମ୍ କିଷାନର 22ତମ କିସ୍ତି ହଉ, 23ତମ, 24, ସବୁ କିସ୍ତିରଟା ଆମେ ସବୁବେଳେ ନେଇକରି ଆସିବୁ। ଦେଖନ୍ତୁ, ଏହି ଭିଡ଼ିଓ ଯଦି ଭଲ ଲାଗିছে ତ ଆପଣମାନେ, ଆଜ୍ଞାମାନେ ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏହି ଭିଡ଼ିଓ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବା କଥା। ପି ଏମ୍ କିଷାନର ଯେଉଁ 22ତମ କିସ୍ତି ପଇସା କେବେ ସୁଦ୍ଧା ଆସିବ, ଦେଖନ୍ତୁ, ଏହି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ କହିଛୁ ଯେ କି ସରକାର କିଛି ନା କିଛି ଗୋଟେ ପର୍ବପର୍ବାଣୀରେ ହିଁ ଦେଉଛନ୍ ପଇସା। ସେଥିପାଇଁ ଆପଣମାନେ ଦେଖନ୍ତୁ, ଏହି ମାର୍ଚ୍ଚ ମାସ 4 ତାରିଖରେ ହୋଲି ଅଛେ, ସେଇ ହୋଲି ଫେଷ୍ଟିଭାଲରେ ଦେଇପାରନ୍ର ଆଶା ଅଛି। ଫିକ୍ସ ତ କହିହେବନି ଆମର। ଦେଖନ୍ତୁ, ଯଦି ନ ଦେଉଛନ୍, ଦେଖ, ହୋଲିରେ ଦେବା କଥା। ଆପଣମାନେ ଜାଣିଥିବେ କି ସରକାର ଯେତେ ବି ପଇସା ଦେଇଛନ୍ତି, 20ତମ ହଉ, 19ତମ ହଉ, 21ତମ ପଇସା ହଉ, ସବୁବେଳେ କୌଣସି ନା କୌଣସି ପର୍ବପର୍ବାଣୀରେ ଏ ସରକାର ଦେଉଛନ୍। ସେଥିପାଇଁ ଏହି ମାର୍ଚ୍ଚ ମାସ 4 ତାରିଖରେ ହୋଲି ଫେଷ୍ଟିଭାଲ୍ ଅଛି, ସେଇ ହୋଲି ଫେଷ୍ଟିଭାଲରେ ବୋଧେ ଦେଇପାରନ୍ ସରକାର ପି ଏମ୍ କିଷାନର 22ତମ କିସ୍ତି ପଇସା। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଛି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଦେଖନ୍ତୁ ଚାଷୀ ଭାଇମାନେ, ଆପଣଙ୍କ ପାଇଁ ବଡ଼ ଅପଡ଼େଟ୍। ଯଦି ପି ଏମ୍ କିଷାନ ଯଦି ଫାର୍ମର ରେଜିଷ୍ଟ୍ରେସନ୍ ନେଇ କରି ତ ଆପଣମାନଙ୍କ ପଇସା ରହିପାରେ। ଆଉ ଯେଉଁମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିଛନ୍, ସେମାନଙ୍କ ପଇସା ଅଟକିବନି, ସେମାନଙ୍କ ପଇସା ଆସିବ। ଯେନ୍ ଚାଷୀ ଭାଇମାନେ ପି ଏମ୍ କିଷାନର ଅଛନ୍, ସେମାନେ ଫାର୍ମର ରେଜିଷ୍ଟ୍ରେସନ୍ ଏହି ପର୍ଯ୍ୟନ୍ତ କରିନି ତ କରିନିଅନ୍ତୁ। ଫାର୍ମର ରେଜିଷ୍ଟ୍ରେସନ୍ କରିଲେ ହିଁ ଆପଣଙ୍କ 22ତମ କିସ୍ତି ପଇସା ଆସିବ 2000 ଟଙ୍କା, ନା ତ ଆପଣଙ୍କ ହୋଲ୍ଡ ହେଇ ରହିଯିବ। ସେଥିର୍ଲାଗି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ 22ତମ ପଇସା ପାଇଁ, ଆପଣଙ୍କୁ 22ତମ କିସ୍ତି ପଇସା ପାଇଁ ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଫାର୍ମର ରେଜିଷ୍ଟ୍ରେସନ୍ କରିସାରିଲା ପରେ କିଛି ଦିନ ପରେ ଆପଣଙ୍କ ଏପ୍ରୁଭ୍ ହେଇଯିବ। ଏପ୍ରୁଭ୍ ହେଇଗଲା ପରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିଯିବ 22ତମ କିସ୍ତି ପଇସା। ସେଥିପାଇଁ ଆପଣମାନେ ଦେଖନ୍ତୁ, ଆଗକୁ ବହୁତ ବହୁତ କମ୍ ସମୟ ଅଛି, ଆପଣମାନେ କରିନିଅନ୍ତୁ। ଏହି ଏବେ ପି ଏମ୍ କିଷାନର ଆପଣଙ୍କ ଯେଉଁ ସାଇଡ଼୍ରେ ଏବେ ଚାଲିଥିବ କାମ, ସେଥିପାଇଁ ଆପଣଙ୍କ କିଛି ଶୋ କରୁନି, ଆପଣମାନେ ଦେଖନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ କହୁଛୁ, ଆପଣମାନେ ଦେଖିକରି ଜାଣିପାରିବେ। ଆଉ ଯେନ୍ ଚାଷୀ ଭାଇମାନେ ବି ଏହି ପର୍ଯ୍ୟନ୍ତ କରିନାହିଁ ନିଜ ନାଁରେ ଜମି ପଟା, ତ କରିନିଅନ୍ତୁ। ଆପଣମାନଙ୍କ ଯଦି ଜମି ପଟା ଯେଉଁଟା ଅଛି, ସେଇଟା ଜମି ପଟା ଥିଲେ ହିଁ ଫାର୍ମର୍ ରେଜିଷ୍ଟ୍ରେସନ୍ କରିହୁଏ ନିଜ ନାଁରେ। ସେଥିପାଇଁ ଆପଣମାନେ ଯେନ୍ ଚାଷୀ ଭାଇମାନେ ବି ଏହି ପର୍ଯ୍ୟନ୍ତ କରିନାହିଁ ଜମି ପଟା ଯଦି ନିଜ ନାଁରେ, ସେମାନେ କରିନିଅନ୍ତୁ ନିଜ ନାଁକୁ। ଆପଣମାନଙ୍କୁ ସରକାରୀ ଯୋଜନାର ଆପଣଙ୍କୁ ବାର୍ଷିକ 6000 ଟଙ୍କା ପ୍ରତିବର୍ଷ ଆପଣଙ୍କୁ ଦେଇବେ ସରକାର। ସେଥିପାଇଁ ଆପଣମାନେ କରିନିଅନ୍ତୁ।